ଚଳିତ ଆଇପିଏଲ୍ 25ତମ ଲିଗ୍ ମହାମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଚଳିତ ସିଜନରେ କ୍ୟାପିଟାଲ୍ସ ଦଳ ନିଜ ଘରୋଇ ଗ୍ରାଉଣ୍ଡ ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ଦର୍ଶକଙ୍କ ଉତ୍କଣ୍ଠା ଦ୍ୱିଗୁଣା ହୋଇଯାଇଛି। କାରଣ ଦୀର୍ଘ 16 ମାସ ପରେ ଦିଲ୍ଲୀ କ୍ରିକେଟ ପ୍ରେମୀ ନିଜ ପ୍ରିୟ ଖେଳାଳି ରିଷଭ ପନ୍ତଙ୍କୁ ଦେଖିବାକୁ ଯାଉଛନ୍ତି। ମାତ୍ର ଘରୋଇ ସମର୍ଥକଙ୍କ ଉତ୍ସାହକୁ ଫିକା କରିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ଅପେକ୍ଷା କରି ରହିଛି। ପ୍ରଥମାର୍ଦ୍ଧରେ ଦିଲ୍ଲୀ କ୍ୟାପିଟାଲ୍ସ ବିଶାଖାପାଟନମ ସ୍ଥିତ ଗ୍ରାଉଣ୍ଡକୁ ଘରୋଇ ଗ୍ରାଉଣ୍ଡ ରୂପେ ବାଛିଥିଲା। ଉକ୍ତ ଗ୍ରାଉଣ୍ଡରେ ଦଳ ଦୁଇଟି ମ୍ୟାଚ୍ ଖେଳିଥିଲା ଓ ଗୋଟିଏ ମାତ୍ର ମ୍ୟାଚ୍ରେ ବିଜୟୀ ହୋଇଥିଲା। ମାତ୍ର ନିଜର ପୁରୁଣା ଘରୋଇ ଗ୍ରାଉଣ୍ଡ ଭାଗ୍ୟ ବଦଳାଇବ ବୋଲି କ୍ୟାପିଟାଲ ଆଶା ରଖିଛି। ବିଜୟକୁ ଫେରିବା ପରେ ଦଳର ମନୋବଳ ବୃଦ୍ଧି ପାଇଛି। ଏପଟେ କିଛି ଆହତ ଖେଳାଳି ଫିଟ୍ ହୋଇ ଅଭ୍ୟାସ ଆରମ୍ଭ କରିଥିବାରୁ ଦଳ ଆଶ୍ୱସ୍ତ କରିଛି। ସନରାଇଜର୍ସ ଏଥର ଧୂଆଁଧାର ବ୍ୟାଟିଂ କରି ଆତଙ୍କ ଖେଳାଉଛି। ସର୍ବାଧିକ ଦଳଗତ ସ୍କୋର ରେକର୍ଡକୁ ଦୁଇଥର ଭାଙ୍ଗି ସାରିଛି। ବ୍ୟାଟରମାନେ ଚମତ୍କାର ଫର୍ମରେ ରହିଛନ୍ତି। ସବୁ ଗ୍ରାଉଣ୍ଡରେ ଦଳ ଚୌକା ଓ ଛକାର ବର୍ଷା କରୁଛନ୍ତି। ସନରାଇଜର୍ସର ଦୁଇ ଓପନର ଟ୍ରେଭିସ୍ ହେଡ୍ ଓ ଅଭିଷେକ ଶର୍ମାଙ୍କ ବିପକ୍ଷରେ କ୍ୟାପିଟାଲ୍ସର ଦୁଇ ପେସ୍ ବୋଲର ଇଶାନ୍ତ ଶର୍ମା ଓ ଅହମ୍ମଦ ବୋଲିଂ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିବ। ସନରାଇଜର୍ସ ବ୍ୟାଟରମାନଙ୍କ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଜରୁରୀ। ହେଡ୍ ଓ ଅଭିଷେକଙ୍କ ବ୍ୟତୀତ ଅନ୍ୟ କ୍ରମରେ କ୍ଲାସେନ୍, ଅବଦୁଲ ମଧ୍ୟ ଭୟଙ୍କର ବ୍ୟାଟିଂ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ମୁଖ୍ୟତଃ ପନ୍ତ ଉପରେ ନିର୍ଭର କରୁଛି। ଅନ୍ୟ ସବୁ ବ୍ୟାଟର ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ଶନିବାର ଏକାଦଶରେ ପରିବର୍ତ୍ତନ ସମ୍ଭାବନା ରହିଛି। ଡେଭିଡ୍ ୱାର୍ଣ୍ଣର ଏକାଦଶକୁ ଫେରିବା ସମ୍ଭାବନା ରହିଛି। ଫଳରେ ଯୁବ ଅଲରାଉଣ୍ଡର ସୁମିତ କୁମାର ବାଦ୍ ପଡ଼ିବେ। ସନରାଇଜର୍ସ ଦଳ ଅପରିବର୍ତ୍ତିତ ରହିବ। ଅରୁଣ ଜେଟଲୀଙ୍କ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳାଯାଉଥିବାରୁ ପିଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଗତ ସିଜନ ଅପେକ୍ଷା ଏଥର ପିଚ୍କୁ ନେଇ କୋଚ୍ ରିକି ପଣ୍ଟିଂ ବେଶ୍ ଖୁସି ଅଛନ୍ତି। ପିଚ୍ରେ ଘାସ ରଖାଯାଇଥିବାରୁ ପେସ୍ ବୋଲିଂ ବିଭାଗ ଏଠାରେ ସଫଳ ହେବା ନିଶ୍ଚିତ। ଉଭୟ ଦଳ ନିକଟରେ ଦକ୍ଷ ପେସ୍ ବୋଲର ରହିଛନ୍ତି। ମାତ୍ର ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।